ହେଲୋ ସମସ୍ତଙ୍କୁ ଆମ ଅନ୍ଲାଇନ୍ ଇଞ୍ଜିନିୟରିଂ ଡ୍ରଇଂ ଏବଂ କମ୍ପ୍ୟୁଟର ଗ୍ରାଫିକ୍ ସର୍ଟିଫିକେସନ୍ କୋର୍ସକୁ ସ୍ୱାଗତ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ସଲିଡ୍ ୱାର୍ଥ ବିଷୟରେ କିଛି ଶିଖିଛେ ଏବେ ଆମେ ସଲିଡ୍ ୱାର୍ଥ ସହିତ ଜଡ଼ିତ ଥିବା ବିଭିନ୍ନ ବିକଳ୍ପ ବ୍ୟବହାର କରିବାକୁ ଯାଉଛେ ସେଥିପାଇଁ ପୂର୍ବ କ୍ଲାସ୍ରେ ଆମେ ଶିଖିଛେ ଯେ କ୍ଲିକ୍ କରିବା ପରେ ସଲିଡ୍ ୱାର୍ସ ଆଇକନ୍ ଆମେ ଏହି ପ୍ରକାରର ସ୍କ୍ରିନ୍ ସହିତ ଶେଷ କରିବା ଯେଉଁଥିରେ ଆମେ ପୂର୍ବ ଭଳି କିଛି ତିଆରି କରିଛେ ଯଦି ମୁଁ ଖୋଲିବାକୁ ଚାହେଁ ଯାହାକୁ ଆମେ ଓପନ୍ ଅପସନ୍ ଭାବେ ବ୍ୟବହାର କରିପାରିବା ସେହି ଅଂଶରେ କ୍ଲିକ୍ କରନ୍ତୁ ଓ ଏହାକୁ ଖୋଲନ୍ତୁ ଯଦି ଆମେ ଏକ ନୂଆ ଡ୍ରଇଂ ତିଆରି କରିବାରେ ଆଗ୍ରହୀ ଅଟନ୍ତି ତେବେ ପ୍ରଥମ ଭାଗ ଯାହା ଆମକୁ କରିବାକୁ ହେବ ତାହା ହେଉଛି ଏହି ନୂତନ ବିକଳ୍ପକୁ ଯାଆନ୍ତୁ କ୍ଲିକ୍ କରିବାର ଅର୍ଥ ହେଉଛି ବାମ ବଟନ୍ କ୍ଲିକ୍ ଅଂଶ ତାହା କ୍ଲିକ୍ କରି ଠିକ୍ ଅଛି ଏହାପରେ ଏହାଦ୍ୱାରା ଏକ ଖାଲି ସ୍କ୍ରିନ୍ ଖୋଲିଯିବ ସେହି ଖାଲି ସ୍କ୍ରିନ୍ରେ ଆମେ ଟାସ୍କୋବାର୍ ଓ ଫିଚର୍ ଫିଚର୍ ମ୍ୟାନେଜର ପରି କିଛି ଓ ଅନ୍ୟାନ୍ୟ ଜିନିଷ ପରି ବିଭିନ୍ନ ପଥନ୍ ଦେଖିଥାଉ ଯେକୌଣସି ଡ୍ରଇଂ ଯାହାକୁ ଆମେ ନୂଆ ଭାବରେ ଆରମ୍ଭ କରିବାକୁ ଚାହିଁଥାଉ ଆରମ୍ଭ କରିବା ପାଇଁ ପରାମର୍ଶ ଦିଆଯାଉଥିବା ପ୍ଲେନ୍ ହେଉଛି ଫ୍ରଣ୍ଟ ପ୍ଲେନ୍ ସେଥିପାଇଁ ଏହି ଫ୍ରଣ୍ଟ ପ୍ଲେନ୍ ଟପ୍ ପ୍ଲେନ୍ ଓ ଡାହାଣ ପ୍ଲେନ୍ ଆମର ପ୍ରକୃତ ଦୁଇଟି ଡାଇମେନ୍ସନାଲ୍ ସ୍କେଚ୍ ନୁହେଁ ଯେତେବେଳେ ଆମେ ଫ୍ରଣ୍ଟ୍ ଭ୍ୟୁ ଟପ୍ ଭ୍ୟୁ ସାଇଡ୍ ଅଫ୍ ଭ୍ୟୁ ତିଆରି କରିଛେ ସେହି ଭ୍ୟୁ ଭିନ୍ନ ଅଟେ ଏଠାରେ ପ୍ଲେନ୍ ଭିନ୍ନ ଅଟେ ଏହି ପ୍ଲେନ୍ କେବଳ ଜଣେ ବ୍ୟକ୍ତିଙ୍କୁ ଏହି ପ୍ରକାରର କିୟାର୍ଡଗୁଡ଼ିକ ତିଆରି କରିବାରେ ସାହାଯ୍ୟ କରିବା ପାଇଁ ବ୍ୟବହାର କରାଯାଏ ଫ୍ରଣ୍ଟ ଭ୍ୟୁ ଟପ୍ ଭ୍ୟୁ ଓ ସାଇଡ ଭ୍ୟୁ ସହିତ କିଛି ସମ୍ପର୍କ ନାହିଁ ଏହା କେବଳ ଏକ ପ୍ଲେନ୍ର ଉପସ୍ଥାପନା ଅଟେ যাতেফৰেন্স কোৰ্ডিনেট চিষ্টম দা আৰম্ভ কৰিব কেৱল সেই উদ্দেশ্য কৰো তেমক কেৱল এয়া হ'ব মুখ্যা সবু সময় আমুক কেৱল ফ্ৰণ্ট প্লেন বা হ'ব তাৰপৰা ডাণৰে ক্লিক কৰো এয়া প্লেনৰে এক সাধাৰণ বটন ভৰি কিছু খোলে সেই প্লেন পাইধাৰণ থাকে যে আমাক ক্লিক কৰিবক হ'ব এয়া সৰ্বদা পাৰ্কিং স্পেচ আচিবত ক্লাছ গুড়িকেৰে আমি দেখিছো যদি মই এক ৰেখাড্ৰ কৰিবে তে कु ही उपले ड्र गरिप स्मर्ट डमेन्सन ट्वेन्टी युनिट सहित अडजस्ट युनिट गुडिक आमकु यहाँ देवक ओके क्लिक भावे रेखा चित्र गुडिक तिरि आयत क्षेत्र एवतन्त्र वस्तु अघि जपि स्परि आपण् एक तम्बर ब्लक बोध हे कसै मेकानिकल डिभास जौठार कणाहित এক প্লেট পড়ে কিছু রক্ষা অন্যান্য জিনিস সেইপর জিনিস যা স্লট বলে ও সেই স্লট গুড় যদি মুয়ারি করা আগ্রহী অটে তবেলট বাছি বস্তু আকৃতি সেখানে এক সিধা স্লট স্পষ্ট ভাবে উল্লেখ করা আপন দেখুন সংযুক্ত রেখা সহিত এক কর্ণর ভাগ বাছতু সে প্রথম রেখা দ্বিতীয় রেখা দ্বিতীয় পয়েন্ট বাছত সে কেন্দ্রের তো এবার আপনার ମାଉସ୍କୁ ଘୁଞ୍ଚାନ୍ତୁ ଏହା ପୁନର୍ବାର ଏହିପରି ପ୍ରକାରର ବସ୍ତୁ ତିଆରି କରେ ପ୍ରଥମେ ସିଧାସ୍ଲଟାଟ୍ କ୍ଲିକ୍ କରନ୍ତୁ କୌଣସି ବଟନ୍ ଧରି ରଖନ୍ତୁ ନାହିଁ କେବଳ ମୁକ୍ତ ଭାବରେ ଆପଣଙ୍କର ମାଉସ୍କୁ ଘୁଞ୍ଚାନ୍ତୁ ପ୍ରଥମ ପଏଣ୍ଟରେ କ୍ଲିକ୍ କରନ୍ତୁ ଏହାପରେ ଦ୍ୱିତୀୟ ପଏଣ୍ଟରେ କ୍ଲିକ୍ କରନ୍ତୁ ମୁକ୍ତ ଭାବରେ ଆପଣଙ୍କର ହାତକୁ ମୁଭ୍ କରାନ୍ତୁ ଏବେ କେବଳ ଅନ୍ୟ ଏକ ସ୍ଥାନକୁ ଆପଣଙ୍କ ମାଉସ୍କୁ ମୁଭ୍ କରାନ୍ତୁ ଏହା ଏକ ପ୍ରକାରର ମୋଟେଇ ଚଉଡ଼ା ଦେଖାଇଥାଏ ଏହାପରେ କ୍ଲିକ୍ କରନ୍ତୁ যদি আপোনাৰ এসকেপ্ৰে প্ৰেছ কৰ তিয়াৰী হৈ যায় এবাৰ আপোনাৰ স্মাৰ্ট ডাইমেনচন ব্যৱহাৰ কৰিব ফি য়ুনিটি কিকাপেপ দবাটো এবাৰ সেই কিক স্মাৰ্ট ডাইমেনচনৰ ৰেডিঅ' ছুকেপৰা বা ଏହାପରେ ଏହା ରେଡ଼ିଓସ୍ ଉପସ୍ଥିତ ଥିବା ସେଣ୍ଟରକୁ ଦେଖାଏ ତେଣୁ ରେଡ଼ିଓସ୍ ମୁଁ ଟେନ୍ ୟୁନିଟ୍ ପରି କିଛି ପାଇବାକୁ ଚାହେଁ ଏହାପରେ ଓକେରେ କ୍ଲିକ୍ କରନ୍ତୁ ଏହାପରେ ଉଭୟ ପାର୍ଶ୍ୱରେ କାରଣ ଏହା ଉଭୟ ପାର୍ଶ୍ୱରେ ଥିବା ଏକ ସିମେଟ୍ରିକ୍ ଅବଜେକ୍ଟ ଏହା ସ୍ୱାଭାବିକ ଭାବରେ ତାହା ସହିତ ଆଡ଼ଜଷ୍ଟ ହୁଏ ଏହା ହେଉଛି ଏକ ଉପାୟ এইপৰি ভাৱেৰে আপোন এক তিয়াৰী কৰাৰ এপৰি তিয়াৰী কৰাৰ সুবিধা কণ আমি ড্ৰ ব্যৱহাৰ কৰি সমান প্ৰকাৰৰ জিছ ব্যৱহাৰ কৰি পাৰিব ৰেখাৰ ড্ৰয় ড্ৰইং পুনৰবাৰ এক ৰেখা অংকন কৰিব বন্ধ কৰিবৰ্কল আমি তাহ কৰি পাৰিবা মাত্ৰ সৰ্বদা এক বস্তু চিধাস উপলব্ধ থাকে স্থাপি আমি এখন ব্যৱহাৰ কৰকেপ্ৰে প্ৰেছ কৰো ସେଥିପାଇଁ ଡାଇମେନ୍ସନ୍ଗୁଡ଼ିକ ଆମେ ସର୍ବଦା ଫୋର୍ଟି ୟୁନିଟ୍ ବର ଦଶ ୟୁନିଟ୍ ପରି ଉଲ୍ଲେଖ କରିଥାଉ ଏବେ ସମାନ ସିଧାସ୍ଲଟ୍ଗୁଡ଼ିକରେ ଆମେ ସେଣ୍ଟର ପଏଣ୍ଟ ସିଧାସ୍ଲଟ୍ ଭଳି କିଛି ନେଉଛୁ ଏହି ଉଦାହରଣ ଯାହା ଆମେ କରୁଛେ କେବଳ ଏହି ମାଉସ୍ ବ୍ୟବହାର କରିବା ସଲିଡ୍ ବାର୍ତ୍ତରେ ଉପଲବ୍ଧ ଥିବା ବିଭିନ୍ନ ବିକଳ୍ପ ବ୍ୟବହାର ସହଜରେ କରିବା ପାଇଁ ଏହା କରୁଛେ ଏବେ ସେଣ୍ଟର ପଏଣ୍ଟକୁ ସିଧାସ୍ଲଟ୍ ଭାବେ ନିଅନ୍ତୁ ক্লিক কৰু তাহ প্ৰথম বিতীয় বৃতীয় বহি বিভিন্ন প্ৰকাৰৰ বেখাইথমে পান চেণ্টৰ পইণ্ট বাচন্তু বোধহয়ে মুায়েৰে তিয়াৰী কৰিবি আপোনাৰ মাউছকু মুভ কৰ তেণু এই প্ৰকাৰৰ বস্তুগুড়িক আমি এখন ৰিজিভ বড়িপাই ব্যৱহাৰ কৰো বোধহয়ে ফ'ৰ বাৰ মেকানিজিম এইপৰি জিনিছ যদি মই মেকানিকা ইঞ্জিনিয়ৰিংৰে তিয়াৰী কৰিবচবু লিংক প্ৰকাৰৰ বস্তুগুড়িক সৰ্বদা সহায়ক হৈ থাকে যাকি ইয়াৰ নাম সিদ্ধা স্লট অধীনত উপলব্ধ ৰমেনচন ব্যৱহাৰ কৰি আমি পূৰ্বিচাৰিছে সৰ্বদা এখন আডজষ্ট কৰি পাৰিবি এবাৰ মই এক আৰ্ক সৈতে কিছু কৰিবকু চাহে মু সেই প্ৰকাৰৰ লিংক মেকানিকা লিংক তিয়াৰী কৰিব আকট প্ৰথম পইণ্ট দ্বিতীয় পইণ্ট তৃতীয় পইণ্ট বা কেৱল প্ৰেছকেপু মু আমি তিয়ী কৰি পাৰিবা আচন্তু এখন পুনি থাকে থ্ৰী পইণ্ট আৰ্ক স্লট বাছন্তু সেই জিনিছ ଯାହାକୁ ଆମେ ଡ୍ର କରିବାକୁ ଯାଉଛୁ ତାହା ଆଇକନ୍ ଭାବେ ଏଠାରେ ପ୍ରଦର୍ଶିତ ହୋଇଛି ତାହା କ୍ଲିକ୍ କରନ୍ତୁ କୌଣସି ସ୍ଥାନରେ ପ୍ରଥମ ପଏଣ୍ଟ ବାଛନ୍ତୁ କ୍ଲିକ୍ କରନ୍ତୁ ବାମରେ କ୍ଲିକ୍ କରନ୍ତୁ ଡାହାଣରେ କ୍ଲିକ୍ କରନ୍ତୁ ଦୁଃଖିତ କେବଳ ବାମରେ କ୍ଲିକ୍ ଦ୍ୱିତୀୟ କ୍ଲିକ୍ କରନ୍ତୁ ଦ୍ୱିତୀୟଟି ତୃତୀୟଟି କ୍ଲିକ୍ କରନ୍ତୁ ଏହାପରେ ଏହାକୁ ମୁଭ୍ କରାନ୍ତୁ ତେଣୁ ସବୁ ସମୟରେ ବାମରେ କିକ୍ ବାମରେ କିକ୍ ବାମରେ କ୍ଲିକ୍ ସଠିକ୍ ଭାବରେ ଆଡ଼ଜଷ୍ଟ କରିବା ଯାହା ଏହି ପ୍ରକାରର ଲିଙ୍କ୍ ସୃଷ୍ଟି କରିଛି ଏବେ ପୁଣି ଥରେ ଆମେ ତିଆରି କରିବାକୁ ଚାହୁଁଥିବା ଆର୍କରେ ଆମେ ଅନ୍ୟ ଏକ ସେଣ୍ଟର ପଏଣ୍ଟ ଆକସ୍ମଟ ଦେଖିବା ସେଥିପାଇଁ ଆମକୁ କୌଣସି ଏକ ସ୍ଥାନ ନିର୍ଦ୍ଦିଷ୍ଟ କରିବାକୁ ହେବ ଯଥା ପ୍ରଥମ ଦ୍ୱିତୀୟ ତୃତୀୟ ଏହାପରେ ମୁଭ୍ କରାନ୍ତୁ ବହୁ ବାର ଏସ୍କେପ୍ରେ ପ୍ରେସ୍ କରାନ୍ତୁ ତେଣୁ ଏହି ସେଣ୍ଟରକୁ ନେଇ ଆମେ ଏକ ଆର୍କ ତିଆରି କରିଛେ ଏହାପରେ ମୁଭ୍ ହୋଇଥିବା ମୋଟେଇକୁ ସ୍ଥିର କରି ଏହାକୁ ତୃତୀୟ ଡାଇମେନ୍ସନ୍କୁ ଯାଆନ୍ତୁ ଓ ଏହାକୁ କ୍ଲିକ୍ କରନ୍ତୁ ଏହା ହେଉଛି ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରିବାର ପ୍ରକ୍ରିୟା ଏବେ ଯଦି ମୁଁ ଏକରେଖା ବ୍ୟବହାର କରିବାକୁ ଚାହେଁ ମୁଁ ସେଠାରୁ ସେଠାକୁ ଏକ ରେଖା ସଂଯୋଗ କରି କ୍ଲିକ୍ କରେ ଏବେ ମୁଁ ଚାହେଁ ଆପଣ ତାହା ସାଙ୍ଗରେ ଅନ୍ୟଟିକୁ ଯୋଗ କରନ୍ତୁ ସେହି ପଏଣ୍ଟରେ କ୍ଲିକ୍ କରନ୍ତୁ ଏବେ ମୁଁ ଏକ ତ୍ରିଭୁଜ ପରି ଯୋଗ କରିବା ପାଇଁ ଆଉ ଏକ ରେଖା ବ୍ୟବହାର କରିବାକୁ ଚାହେଁ तेबे मु सेहिटी को बाछिबी ओ सेथिरे की करिबी जेते बेले भी आपण सेही स्केचरु बाहर को आसीबा को चाहिबे लोकल स्केच मोड आपण को एस्केप बहु बार प्रेस करंती दुई थर सेही स्केचरु बाहरी जिबा पई जथेष्ट रही थाए आपण एपर्यंत स्केच मोडे अछंती किंतु सेही लोकल लेवल যে আপৰ ড্ৰইং ৰূ বাহাৰ আচিব যাফলৰে আপোনাৰ স্মাৰ্ট ডাইমেনচন কি আয়তক্ষেত্ৰ কি অন্য় জিনি পি অন্য়ুইটি ব্যৱহাৰ কৰি পাৰিব এবাৰ এই ড্ৰয়ু চেভ কৰিব নীতি মই এখন সিধাসাৰ্ক কি কৰি পাৰিবি মু ড্ৰই চেভ কৰিবকে স্বাভাৱিক ভাৱেৰে কিপৰি যিব এবাৰ মোৰ ভাগ এক যা হ'ব তাহৰি কৰি চাৰিছে এবাৰ তাহি ভাগ দুই অণ্ডৰ স্কোৰ ডি ড্ৰইং କେବଳ ନାମଗୁଡ଼ିକ ସହିତ ସୁସଙ୍ଗତ ହେବା ସହିତ ସବୁ ସୁପାରିଶ କରାଯାଉଥିବା ସମୟରେ ନାମଗୁଡ଼ିକ ମଧ୍ୟ ସର୍ବଦା ଲୋୟର କେସ୍ ଲେଟର୍ ରଖନ୍ତୁ ଆମେ ବ୍ୟବହାର କରୁଥିବା ଏହି ଶବ୍ଦଗୁଡ଼ିକରେ କୌଣସି ସ୍ପେସ୍ ବ୍ୟବହାର ନ କରିବା ଭଲ ରହିଥାଏ ଉଦାହରଣ ସ୍ୱରୂପ ଭାଗ ଦୁଇ ସ୍ପେସ୍ ଦୁଇଡି ମୁଁ ଆପଣଙ୍କୁ ସୁପାରିସ କରିବି କାରଣ ଏହି ମନେ ରଖିବା ସ୍ପେସ୍ ଟିକେ କଷ୍ଟସାଧ୍ୟ ହେବ ତେଣୁ ଯଦି ଆପଣ ପ୍ରକୃତରେ କିଛି ସ୍ପେସ୍ ନିର୍ଦ୍ଦିଷ୍ଟ କରିବାକୁ ଚାହାନ୍ତି ତେବେ ଅଣ୍ଡର ସ୍କୋର ବଟନ୍ ବ୍ୟବହାର କରିବାକୁ ହେବ ଯାହାଦ୍ୱାରା ଉଭୟ ଭାଗ ଦୁଇ ଓ ଦୁଇ ଡି ଜିନିଷରେ ଯୋଗ କରିବ ଓ ଯଦି ଆପଣ ଲୋୟର୍ କେସ୍ ଲେଟରରେ ସବୁକିଛି କରନ୍ତି ତେବେ ଏହା ସୁପାରିଶ କରାଯିବ ଭାଗ ଦୁଇ ଅଣ୍ଡର ସ୍କୋର୍ ଦୁଇ ଡି ଲୋୟର୍ କେସ୍ ଲେଟରରେ ସବୁକିଛି ଆରମ୍ଭ କରିବା ଏକ ଭଲ ପସନ୍ଦ ଅଟେ ତେଣୁ ସେ କରନ୍ତୁ ତେଣୁ ଡ୍ରଇଂ ସରିଯାଇଛି ମୁଁ ଏହାକୁ ବନ୍ଦ କରିବାକୁ ଚାହେଁ ମୁଁ ଏହାକୁ ସବୁବେଳେ ବନ୍ଦ କରିପାରିବି ଏବେ ଯଦି ମୁଁ ତାହାକୁ ରିଓପନ୍ କରିବାକୁ ଚାହେଁ ସେଠାରେ ପାଟ ଟୁ ଡି ଅଛି ତାହା ଓପନ୍ କରନ୍ତୁ କାରଣ ସେହି ସମୟ ଯେତେବେଳେ ଆମେ ସେଥିରେ ଦେଇଥିବା ସ୍କେଚ୍ ମୋଡରେ କ୍ଲିକ୍ କରନ୍ତି ଆମେ ତାହା ସେଭ୍ କରିଦେଇଛେ ପୁନର୍ବାର ଆମକୁ ଏହାକୁ ସେଭ୍ କରିବାକୁ ହେବ ଆମେ ଏହାକୁ ସେଭ୍ କରିନଥିଲେ ତେଣୁ ଏବେ ଆମେ ସମ୍ପୂର୍ଣ୍ଣ ଡ୍ରଇଂ ହରାଇ ଦେଇଛେ ତେଣୁ ସର୍ବଦା ସ୍କେଚ୍ ମୋଡ଼ରୁ ବାହାରକୁ ଆସିବାକୁ ପରାମର୍ଶ ଦିଆଯାଏ ଏହାପରେ ଡ୍ରଇଂକୁ ସେଭ୍ ହରନ୍ତୁ ଓ ପରେ ଆପଣ ଏହାକୁ ରିଓପନ୍ ଖୋଲି ପାରିବେ ସ୍କେଚ୍ ମୋଡରେ ଆପଣ ଏହାକୁ ସେଭ୍ ଧରିଛନ୍ତି ଆପଣ ସ୍କେଚ୍ ମୋଡରୁ ବାହାରକୁ ନ ଯାଇ ସିଧାସଳଖ ସେଭରନ୍ତି ଯଦି ଆପଣ ଏହାକୁ ମାର୍କରେ କ୍ କରନ୍ତି ତେବେ ଏହା ସମ୍ପ୍ରତି ଭର୍ସନ୍କୁ ନେଇଯାଏ ଯେଉଁଥିରେ ଆପଣ ଆଗରୁ ସେଭ୍ କରିସାରିଛନ୍ତି ଏବେ ଆପଣ ଡ୍ରଇଂକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ଯାହାର ଅର୍ଥ କିଛି ସେଭ୍ କରନ୍ତୁ ନାହିଁ ତେଣୁ ଏହା ସବୁକିଛି ଇରେ ଚୋରି ଦିଏ ସେଥିପାଇଁ ନିୟମିତ ଜିନିଷଗୁଡ଼ିକରେ ଚିତ୍ରଗୁଡ଼ିକୁ ସେଭ୍ କରିବାରେ ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ ସର୍ବଦା ସ୍କେଚ୍ ମୋଡ଼ରୁ ବାହାରକୁ ଆସନ୍ତୁ ଡ୍ରଇଂ ସେଭ୍ କରନ୍ତୁ ଏବେ ମୁଁ ଏକ ନୂଆ ଡ୍ରଇଂ ସହିତ ଆରମ୍ଭ କରିବାକୁ ଚାହୁଁଛି ତେଣୁ ନୂତନ ଭାଗରୁ ଆରମ୍ଭ କରନ୍ତୁ ଠିକ୍ ଅଛି এব যে কোনোৱা ড্ৰইংপাই আমাক চামনা প্লেন কু যাব নৰ্ল ক্লিক কৰো আমি ৰেখা আয়তক্ষেত্ৰ সিধা স্লট বিষয়ে শিখিলে এবাৰ ई सीट उपरे एक सर्कल तारी करने चाहे से ही उद्देश्यप मोते एही बटन सर्कल रे क्लिक एबे जे कौनसी सर्कल ड्र आइकन जणाई थाए सेंटर पॉइंट भि कि अच्छी और आपण को बाछवाकूबा एक जहा उद्देश्यपे जाऊ मो हाथ माउस को स्पर्श नाही मात्र सेही सर्कल आइकन क्लिक से पर्यंत ତଥାପି ଏହା ସେହି ମନିଟରରେ ମେଣ୍ଟେନ୍ କରୁଛି ଏବେ ମୋତେ କ'ଣ କରିବାକୁ ହେବ ଗୋଟିଏ ପଏଣ୍ଟ ଉପରେ ବାମରେ କ୍ଲିକ କରନ୍ତୁ ସେଥିପାଇଁ ସେଣ୍ଟର ବଛାଯାଇଛି ଏବେ ଆପଣଙ୍କର ସର୍କଲ୍କୁ ଅନ୍ୟ ସ୍ଥାନକୁ ମୁଭ୍ କରାନ୍ତୁ ଏହାର ଅର୍ଥ ଆମେ ରେଡ଼ିଅସ୍ ନିର୍ଦ୍ଦିଷ୍ଟ କରୁ ସେଥିରେ କ୍ଲିକ୍ କରନ୍ତୁ ଏବେ आमे एक सर्कल सहित काम मात्र तथापि जि आप आपण्ड माउस कु सर्कल मोडे मुभ गराउँछ यहाँ अर्थ मु आउ एक सर्कल तिरि चाहे उदाहरण स्वरूप यही पेन्ट व्यवहार गरि आउँदा चाहे मु म तिहा व्यवहार गरिपारि मु सर्कल मोडर बाह्रको आसि चाहिँ यहाँ दुई थर एस्केप्रेस गरु थले आपण प्रेसर आप सर्कल मोड बाह्र आसिँदै ए म यही संख्यागुडिया ্মাৰ্ট ডাইমেনচন ব্যৱহাৰ কৰিবাৰ্ট ডাইমেনচন বা সেই চৰ্কলৰে ক্লিক কৰো এয়া চৰ্কলৰ ডাইমিটৰ পাৰি কি দেখা যদি আপোনাৰ আমাৰ পূৰ্ব লেকচৰ কু মনে পকা আমি ডায়মিটৰ পাৰি কি ব্যৱহাৰ কৰো চিম্বল ফাইভ পিকচৰ কু আছে সফৰ সমান সমান টৰ্মিন দেখুচে এবে মুৰনা ডায়মিটৰ দে ସେଥିପାଇଁ ସେହି ଉଦ୍ଦେଶ୍ୟ ପାଇଁ ମୁଁ ଯାହା କରିବାକୁ ଯାଉଛି ତାହା ମଧ୍ୟରୁ ଗୋଟିଏ ହେଉଛି ଯାହା ଆମେ ଆମର ପୂର୍ବ ଲେକ୍ଚରରେ ଶିଖିଛେ ଆମେ ଏହି ପ୍ରକାରର ଡାଇମେନ୍ସନ୍ ଦେବା ଉଚିତ ନୁହେଁ ଆପଣଙ୍କର ଆର ଯେଉଁଠାରେ ଅନ୍ୟ ସର୍କଲକୁ ସ୍ପର୍ଶ କରିବାକୁ ଯାଉଛି ଏହା ଅନାବଶ୍ୟକ ଭାବରେ ପିକ୍ଚର ସହିତ ଆମ୍ବିଗୁଇଟି ସୃଷ୍ଟି କରେ ତେଣୁ ସେହି ଉଦ୍ଦେଶ୍ୟ ପାଇଁ ଆପଣଙ୍କୁ ମାଉସକୁ ଯତ୍ନର ସହିତ ମୁଭ୍ କରାଇବାକୁ ହେବ ଯାହାଦ୍ୱାରା ଆପଣ ଉପଯୁକ୍ତ ଡାଇମିଟର ବାଛିପାରିବେ ଓ ସେଥିରେ କ୍ଲିକ୍ କରିପାରିବେ ଏବେ ଆପଣ ପଞ୍ଚସ୍ତରୀ ମିଲିମିଟର ପରି କିଛି ଦେବାକୁ ଚାହୁଁଛନ୍ତି ସେଥିପାଇଁ ଆମେ ପଞ୍ଚସ୍ତରୀ ମିଲିମିଟର ବ୍ୟବହାର କରୁଛେ ଠିକ ଅଛି ଏହାପରେ ଏସ୍କେପରେ ପ୍ରେସ୍ କରନ୍ତୁ ଯାହା ଦ୍ଵାରା ଆପଣଙ୍କର ସର୍କଲ ପଞ୍ଚସ୍ତରୀ ମିଲିମିଟର ହେବ ଏବେ ଅନ୍ୟ ସର୍କଲ ମୁଁ ଆଡଜଷ୍ଟ କରିବାକୁ ଚାହୁଁଛି ସେଥିପାଇଁ ସ୍ମାର୍ଟ ଡାଇମେନ୍ସନ କ୍ଲିକ କରନ୍ତୁ ମୁଁ ଡ୍ର କରିଛି ଇଣ୍ଟରନାଲ ଦେବାକୁ ଚାହୁଁଛି କାରଣ ଏବେ ଡାଇମେନ୍ସନ୍ ଟର୍ମରେ ଏକ ଆମ୍ବିଗୁଇଟି ଅଛି ତେଣୁ ମୁଁ କେବଳ ସେହି ଉଦ୍ଦେଶ୍ୟରେ ବାହାରକୁ ଯିବାକୁ ଚାହେଁ ମୋତେ ଏହା କରିବାକୁ ହେବ ଆପଣଙ୍କର ମାଉସେହୀ ଡ୍ରଇଂରୁ ବାହାରକୁ ନିଅନ୍ତୁ କୌଣସି ବଟନ କ୍ଲିକ୍ କରନ୍ତୁ ନାହିଁ କେବଳ କେବଳ ଆପଣଙ୍କର ମାଉସ୍ ମୁଭ୍ କରାନ୍ତୁ ଏବେ ଯଦି ମୁଁ ଏହାକୁ ବହୁତ ଲମ୍ବା ଦୈର୍ଘ ଡ୍ର କରେ ତେବେ ଏହା କେବଳ ଏକ ପ୍ରକାରର ଆରୋ ଦେଖାଏ ଯଦି ମୁଁ ଏହି ଦିଗରେ ଆସେ ତେବେ ଏହା ଏହି ଦିଗରେ ଡାଇମିଟର ଦେଖାଏ ଯେଉଁଠାରେ ମୁଁ ସବୁବେଳେ ପଚିଶ ମିନିଟ୍ ପରି କିଛି ଦେଇପାରେ ଓକେରେ କ୍ଲିକ୍ କରେ ଏହାପରେ ଏସ୍କେପ୍ରେ ପ୍ରେସ୍ କରନ୍ତୁ ସେଣ୍ଟର ବେସ୍ ସର୍କଲ୍ ବ୍ୟବହାର କରି ଆମେ ଡାଇମେନ୍ସନିଂ ଦେବାର ଏହା ହେଉଛି ଉପାୟ ଏବେ ସମାନ ସର୍କଲରେ ଅନ୍ୟ ଏକ ଉଦାହରଣ ଦେଖିବା ଆମ ପାଖରେ ପେରିମିଟର ସର୍କଲ୍ ଭଳି କିଛି ଅଛି ଆସନ୍ତୁ ସେହି ପେରିମିଟର ସର୍କଲରେ କ୍ଲିକ୍ କରିବା ଓ ଏହା କ'ଣ କରୁଛି ଦେଖିବା ଯଦି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖୁଛନ୍ତି ସେଠାରେ ଦୁଇଟି ଜିନିଷ ଅଛି ଯେପରି ପ୍ରଥମଟି ହେଉଛି ସେଣ୍ଟର ଓ ରେଡ଼ିଅସ୍ ଦ୍ୱିତୀୟଟି ହେଉଛି କିଛି ତିନୋଟି ପଏଣ୍ଟ ଯାହା ଚାରି ପାଖରେ ଏହି ସର୍କଲଟି ଯାଉଛି ତେଣୁ ଆପଣ ଥ୍ରୀ ଭିନ୍ନ ପଏଣ୍ଟ ବାଛନ୍ତୁ ଯେଉଁଥିରେ ଆମେ ଏକ ସର୍କଲ୍ ତିଆରି କରିବାକୁ ଯାଉଛେ মানুল ড্ৰয়িংৰে টান্জেণ্টছ অন্ান্য জিছ ব্যৱহাৰ কৰি সেই থ্ৰি পইণ্ট চৰ্কল নিৰ্ণ কৰিব আম পাখে এক বিচেছ পদ্ধতি অতি মাত্ৰ এঠাই সফাৰ বাস্তৱৰে লেন্স কৰে যে বিভিন্ন প্ৰকাৰৰ আলগৰিদম এই ডাটা পইণ্ট কু কম কৰিল কু ফিট কৰিবা কৈ আমি চৰফেছ মডেলিং বিষয়ে কিছু শিখিলে যা সৈতে গৰ্ভ মডেলিং বিষয়ে আমি কিছু শিখিলে তেণু এবাৰ তিনিটি ভিন্ন ডাটা পইণ্ট নেওছো এনমান কৰিবা কৰো যে একশ মাইনছ হ'ল

ଏବେ ଆମକୁ ସେହି ପେରିମିଟର ସର୍କଲକୁ ବାଛିବାକୁ ପଡୁଛି ତେଣୁ ପ୍ରଥମ ପଏଣ୍ଟରେ କ୍ଲିକ କରନ୍ତୁ ଏହାପରେ ଦ୍ୱିତୀୟ ପଏଣ୍ଟରେ ମୁଁ ଏଠାରେ କୌଣସି ସ୍ଥାନରେ ତୃତୀୟ ପଏଣ୍ଟ ପାଇବାକୁ ଚାହେଁ ଏହା ପରେ ଏସ୍କେ ପ୍ରେସ୍ କରନ୍ତୁ କାରଣ ଯେତେବେଳେ ମୁଁ ପ୍ରଥମ ପଏଣ୍ଟ ଦ୍ୱିତୀୟ ପଏଣ୍ଟ ତୃତୀୟ ପଏଣ୍ଟ ବାଛେ ସେତେବେଳେ ରେଡିଅସ୍ କଣ ହେବ ତାହା ଉପରେ ମୋର କୌଣସି ନିୟନ୍ତ୍ରଣ ନାହିଁ ମୁଁ ଏହାକୁ କଣ୍ଟ୍ରୋଲ କରିପାରିବି ନାହିଁ ସେଣ୍ଟର କଣ ହେବ ତାହା ମଧ୍ୟ ମୁଁ ନିୟନ୍ତ୍ରଣ କରିପାରିବି ନାହିଁ କାରଣ ଏଗୁଡିକ ହେଉଛି ଆଉଟପୁଟ୍ ଯାହା ସେହି ମ୍ୟାଥମେଟିକାଲ ଫ୍ରେମୱାର୍କରୁ কথা সেইবাই আপোনালোকৰ সফ্টৱেৰ আপোনাক চিধা যৌথলৰ চেণ্টৰ হেবা আৱশ্যক এয়া যে সেই ৰেডিঅছ কেতেৱশ্যক এবে মুকৃত বস্তুক স্মাৰ্ট ডাইমেনচন ব্যৱহাৰ কৰি চি আু দেখিবা তাহ প্ৰকৃত গুৰুত্ব দিয়ে কি নাই তেণু মু ডাইমেনশন কৰিবি তাহ বা যে মই বাচিবি এ তুৰ মতে ডাইমিটৰ দেখা এটা অৰ্থ যদিও মোৰ থ্ৰী পইণ্ট চৰ্কল ড্ৰ কৰিব যাওক এ কয়া যে

সেই তিন পইণ্টু চেণ্টৰ ফিক্ষীকৰণু অপ্টিমাইজ কৰিব এবাৰে যে কৌশি পইণ্টুৰুণ্টৰ তিয়াৰ হৈগলে আপোনাৰ সৰ্কল ড্ৰ কৰিব আপোনাৰ অতিৰিক্ত সীমাবদ্ধতা ৰখিব না মু এই চৰ্কল কু চে মাত্ৰ এককল কুটেণ্টি ইউনিট ডাইমেনশন ধাৰণ কৰিব হ'ব এয়া স্বাভাৱিক ভাৱেৰে সফ্টৱেৰ কয় কাৰণ এব আপোনাৰ পুনৰবাৰ আপোনালোকৰ ভ্যু পৰিৱৰ্তন কৰোঁ সেই চেণ্টৰ কু ৰখ

ব্যবহার করছেন সেতবে আপনার সর্বদা পছক যা দেখতু যে আমি কিপরি হাতের ড্র করে কিপর এক জিওমেট্রিকা কনস্ট্রকশন করেছে ও এই সফটওয়েয়ার প্রকৃতরে কিপর কাম করে চিত্র ও ম্যাথমেটিকা ফঙ্কসন গুড় উভয় জিওমেট্রিকাল এক ফেভার দিয়ে যা করিবারে ব্যবহার জিওমেট্রি অপেক্ষা কোর্ডিনেট জিওমেট্রি উপরে অধিক আধারিত খুব ভাল এব আমে আৰ্কৰ কেৱল এক অংশ তিয়াৰী কৰিবপূৰ্ণ চৰ্কল নুহেচ্য়লিড বাৰ্সৰে উপলব্ধ চেণ্টৰ পইণ্ট আৰ্ককু বাছন্তপ্ৰথমে মতে চেণ্টৰ পইণ্ট বাচিব অৱস্থানক যাওঁ আৰ্কৰে ক্লিক কৰো যে প্ৰকৃতৰে তিয়ী কৰিব মতে মাউছ ব্যৱহাৰ কৰাৰ যত্নবান হেব পাৰিব ଯେଉଁଠାରେ ମୁଁ ପ୍ରକୃତରେ ମୁଭ୍ କରାଇବାକୁ ଯାଉଛି ସେହି ଭାଗରେ କ୍ଲିକ୍ କରନ୍ତୁ ସେହି ଲେବଲ୍ ପର୍ଯ୍ୟନ୍ତ ତିଆରି କରିବାକୁ ଯାଉଛି ଚାଲନ୍ତୁ ପୁଣି ଥରେ କରିବା ସେଣ୍ଟର ପଏଣ୍ଟର୍କ ପ୍ରଥମଟି ଏବେ ଦ୍ୱିତୀୟଟି ବାଛି ଏବେ ମୁଁ ମୋ ମାଉସ୍କୁ କାଉଣ୍ଟର କକାଇ ଡିରେକ୍ସନ୍ରେ ମୁଭ୍ କରାଉଛି ଏହାପରେ ଅପସନ୍ରେ କ୍ଲିକ୍ କରନ୍ତୁ ଏହାପରେ ଏହାକୁ ତିଆରି କରନ୍ତୁ ତେଣୁ ଯେଉଁ ଡିରେକ୍ସନ୍କୁ ଆମେ ଆଗକୁ ନେଉଛୁ ତାହା ତିଆରି କରିବାକୁ ଚେଷ୍ଟା କରନ୍ତୁ ଯାହାଫଳରେ ଏବେ ଆମକୁ ସମାନ ଆର୍କ ପାଇଁ କକାଇ ଡିରେକ୍ସନ୍ରେ ଯିବାକୁ ହେବ ସେଣ୍ଟର ପଏଣ୍ଟ ଆର୍କ ପ୍ରଥମ ପଏଣ୍ଟ ଆର୍କ ଏବେ ମୁଁ କ୍ଲକାଇ ଡିରେକ୍ସନ୍ରେ ମୁଭ୍ କରିବାକୁ ଚାହୁଁଛି ଯଦି ମୁଁ କକାଇ ଡିରେକ୍ସନ୍ରେ କରିବାକୁ ଯାଉଛି ତେବେ ଆପଣଙ୍କର ଜିଓଆଇ ସର୍ବଦା ଏହା କହିଥାଏ ଆପଣ ପ୍ରଥମ ପଏଣ୍ଟ ବାଛନ୍ତୁ ମାତ୍ର ଆପଣ କକେଇ ଡିରେକ୍ସନ୍ରେ ଏନ ପଏଣ୍ଟକୁ ଯିବାକୁ ଚାହାନ୍ତି ସେଥିପାଇଁ ଏହା ଯାହା କରେ ତାହା ସର୍ବଦା କାଉଣ୍ଟର କକାଇ ଡିରେକ୍ସନରେ ଯାଇ ସର୍କଲକୁ ସମାପ୍ତ କରେ ସେଥିପାଇଁ ଆପଣ କେଉଁ ସ୍ଥାନକୁ ଯିବାକୁ ପସନ୍ଦ କରୁଛି ଆର୍କ ସ୍ଥିର କରିବା ଦିଗରେ ଆପଣଙ୍କୁ ଯତ୍ନବାନ ହେବାକୁ ହେବ ଯଦିଓ ଆପଣ କକାଇ ଡିରେକ୍ସନ୍ରେ ଯିବାକୁ ଚାହାନ୍ତି ମାତ୍ର ଆପଣଙ୍କର ଆର୍କ ସର୍ବଦା କାଉଣ୍ଟର ଲକାଇ ଡିରେକ୍ସନ୍ରେ ଯାଉଛି ସେଥିପାଇଁ ଏହା ହୋଇଛି ଏହାପରେ ଏସ୍କେପ୍ରେ ପ୍ରେସ୍ କରନ୍ତୁ ଏବେ ମୁଁ ପ୍ରକୃତରେ ଆର୍କ ରେଡ଼ିଅସ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛି ପୁନର୍ବାର ଆମର ସ୍ମାର୍ଟ ଡାଇମେନ୍ସନ୍ ସେଠାକୁ ଯିବା ପାଇଁ ଚମତ୍କାର ଅଟେ ତାହା ଆଡ଼ଜଷ୍ଟ କରନ୍ତୁ ଏହାକୁ ଏହିପରି ଅନେକ ୟୁନିଟ୍ ପରି କରନ୍ତୁ ଏବେ ମୁଁ ଟେନ୍ ରେଡ଼ିଅସ୍ ପରି କିଛି ପାଇବାକୁ ଚାହେଁ ୟୁନିଟ୍ ସବୁବେଳେ ଏମ୍ଏମ୍ ହେବ ଆମେ ଏମ୍ଏମ୍ ସହିତ ଯାଉଛୁ ଠିକ୍ ଅଛି ଏହାର ଆର୍କ କରାଯିବ ଏବେ ଏକ ରେଖା ପରି ଏକ ମିଶ୍ରଣକୁ ଚେଷ୍ଟା କରିବା ତାହା ଉପରେ ମୁଁ ଏକ ଆର୍କଡ୍ର କରିବାକୁ ଚାହେଁ ଏବେ ମୁଁ ଅନଲାଇନ୍ ଥିବାରୁ ମୁଁ ପ୍ରକୃତରେ ସେଥିରୁ ବାହାରକୁ ଆସିବାକୁ ଚାହେଁ ମୋତେ ଏହା କରିବାକୁ ହେବ ଏ ଷ୍ଟେପ୍ ସ୍କେପ୍ରେସ୍ କରନ୍ତୁ ଏବେ ଆମେ ଲାଇନ୍ ମୋଡ଼ ବାହାରେ ଅଛେ ଏବେ ମୁଁ ଏହାକୁ କିଛି ପଚାଶ ୟୁନିଟ୍ ସହିତ ସଜାଡ଼ିବାକୁ ଚାହେଁ ଠିକ୍ ଅଛି ହୋଇଯାଉଛି ଏବେ ମୁଁ ଏକ ଆର୍କ ସେଣ୍ଟର ପଏଣ୍ଟ ଡ୍ର କରିବାକୁ ଚାହୁଁଛି ମୁଁ ଡ୍ର କରିବାକୁ ଚାହୁଁଛି ଏହା ହୁଏତ ସେଣ୍ଟର ପଏଣ୍ଟ ହୋଇପାରେ ମୋତେ ସେଣ୍ଟର୍ ବାଛିବାକୁ ହେବ ମୁଁ ବାଛିଥିବା ପ୍ରଥମ ପଏଣ୍ଟକୁ ମୁଁ ଜଏନ୍ କରିବାକୁ ଚାହେଁ ଏହାପରେ ଏଣ୍ଟରପ୍ରେସ୍ କରନ୍ତୁ ତେଣୁ ମୁଁ ସେହି ଆର୍କକୁ ସେହି ଏକ ଶହଅଶୀ ଡିଗ୍ରୀରେ ତିଆରି କରିପାରିବି ସମାନ ଭାବରେ ମୁଁ ଏକାଧିକ ବସ୍ତୁ ବ୍ୟବହାର କରିବାକୁ ଚାହେଁ ଯାହା ମୁଁ ଡ୍ର କରିବାକୁ ଚାହୁଁଥିବା ରେଖାପରି आमे बेले बेले देखी परु जे एही विकल्प को मध्य 90 डिग्री लाइन कि नुहे ताहा मध्य देखी परिबा एस्केप मोड एबे मु एहारो चारि पाखरे एको सर्कल ड्रा करबा को चाहु सर्कल मु ड्रा करबा को चाहे बोध हुए सेही सर्कल रा सेंटर हेउ छी एही पॉइंट मु केवल आगो को जाई छी द्वितीय टिरे क्लिक करी सेथि पई ଯେକୌଣସି ଅତିରିକ୍ତ ଷ୍ଟପ୍ ଯଦି ମୁଁ ଅନ୍ୟ ଉପରେ ବ୍ୟବହାର କରିବାକୁ ଚାହେଁ ତେବେ ମୁଁ ନିର୍ମାଣ କରିପାରିବି ଏବେ ମୁଁ ଏହି ପଏଣ୍ଟ ପ୍ରତି ଆଗ୍ରହୀ ନୁହେଁ ତେବେ ମୁଁ ସର୍ବଦା ଟ୍ରିମ୍ ଏନର୍ଟିଟି ଯୋବଜେକ୍ଟ ବ୍ୟବହାର କରିପାରିବି ଏହି ଟ୍ରିମ୍ ଏନର୍ଟିଟି କିପରି ବ୍ୟବହାର କରାଯିବ ଆମେ ଖୁବ୍ ଶୀଘ୍ର ଦେଖିବା କାରଣ ଏହି ସର୍କଲ୍ ମୋ ପାଖରେ ଅଛି ମୁଁ ରେଖାପରି କିଛି ଡ୍ର କରିଛି ମୁଁ ସେହି ରେଖାର ଏହି ତଳ ଅଂଶକୁ କିମ୍ବା ସେହି ରେଖାର ଉପର ଅଂଶକୁ ଅପସାରଣ କରିବାକୁ ଚାହୁଁଛି ସେହି ଉଦ୍ଦେଶ୍ୟ ପାଇଁ ଯଦି ମୁଁ ସିଧା କ୍ଲିକ୍ କରେ ସେହି ଲାଇନକୁ ଡିଲିଟ୍ କରେ ଏହା ସମ୍ପୂର୍ଣ୍ଣ ରେଖା ଡିଲିଟ୍ କରିଦିଏ ଏହା ବଦଳରେ ଟ୍ରିଇମେନଟିଜ୍ ପରି ଆମର ଏକ ବସ୍ତୁ ଅଛି ସିଜର୍ ପରି କିଛି ଅଛି ତାହା କ୍ଲିକ୍ କରନ୍ତୁ ଏହାପରେ ଏହା ଆପଣଙ୍କୁ ଅନେକ ଡାଇଲଗ୍ ବକ୍ସ ଦେଖାଏ ଯେପରିକି ଟ୍ରିମ୍ କର୍ଣ୍ଣର ଟ୍ରିମ୍ ଭିତରକୁ ଟ୍ରିମ୍ ବାହାରେ ଟ୍ରିମ୍ ଏହାକୁ ବନ୍ଦ କରିବା ପାଇଁ ଟ୍ରିମ୍ ଏହି ପ୍ରକାରର ବିକଳ୍ପ ସବୁବେଳେ ସେଠାରେ ଥାଏ ଏହାକୁ କିପରି ବ୍ୟବହାର କରିବାକୁ ଆପଣଙ୍କୁ ଅଭ୍ୟାସ କରିବାକୁ ହେବ ସେଥିପାଇଁ ଉଦାହରଣ ସ୍ୱରୂପ ମୋତେ ପାର୍ଟ୍ରିମ୍ ବାଛିବାକୁ ଦିଅନ୍ତୁ ପାୱାର କ୍ରିମ୍ ପ୍ରକୃତରେ ଶକ୍ତିଶାଳୀ ଅଟେ ଯେଉଁଥିରେ ଆପଣ କେବଳ ନିର୍ଦ୍ଦିଷ୍ଟ ରେଖାରେ ସ୍ୱାଇପ୍ କରନ୍ତି ଏହା ତୁରନ୍ତ ସେହି ରେଖାକୁ ଅପସାରଣ କରେ ଚାଲନ୍ତୁ ସେହି ପା ଲାଇନ୍ରେ କ୍ଲିକ୍ କରିବା ଏହାପରେ ସେହି ବଟନରେ କ୍ଲିକ୍ କରି ଏହାକୁ ସେହି ରେଖାରେ ଟାଣିବା ଏହା ସେହି ରେଖାକୁ ଅପସାରଣ କରେ ଚାଲନ୍ତୁ ଏହାକୁ ପୁଣି ଥରେ କରିବା ମୁଁ ଏଠାରୁ ଏଠାକୁ ଏଠାରେ ଏକ ରେଖା ଡ୍ର କରିବାକୁ ଚାହେଁ ମୁଁ ଯାହା କରିବାକୁ ଚାହୁଁଛି ତାହା ହେଉଛି ମୁଁ ଏହି ରେଖାର ଏହି ବାହ୍ୟ ଅଂଶକୁ ଅପସାରଣ କରିବାକୁ ଚାହୁଁଛି ଯାହା ସେହି ସର୍କଲକୁ ଅତିକ୍ରମ କରୁଛି ସେହି ଉଦ୍ଦେଶ୍ୟ ପାଇଁ ମୁଁ ଟ୍ରିମ୍ ଏନୋଟିଟିଜ୍ ବ୍ୟବହାର କରିବାକୁ ଯାଉଛି ପା ଟ୍ରିମ୍ ଅଛନ୍ତି ଯତ୍ନର ସହ ଆପଣଙ୍କର ବାମ ବଟନ୍ କି କରି ଧରି ରଖନ୍ତୁ କ୍ଲିକ୍ କରନ୍ତୁ ଧରି ରଖନ୍ତୁ ଓ ଆପଣଙ୍କର ମାଉସ୍କୁ ସେହି ଧାଡ଼ିରେ ମୁଭ୍ କରାନ୍ତୁ ଏହାପରେ ଆପଣଙ୍କର ମାଉସ୍ ବଟନ୍ ମୁକ୍ତ କରନ୍ତୁ ଥରେ ଆପଣ କରିସାରିବା ପରେ ସେହି ରେଖା ଅପସାରିତ ହେବ ଅନ୍ୟ ରେଖା ପାଇଁ ସମାନ ଜିନିଷ ବ୍ୟବହାର କରିବା ଅନ୍ୟ ରେଖା ପାଇଁ ଆମେ ଯାହା ବ୍ୟବହାର କରିବାକୁ ଯାଉଛୁ ତାହା ହେଉଛି ଏବେ ଆମ ପାଖରେ ଏହି ପଏଣ୍ଟ ଅଛି ବୋଧହୁଏ ମୁଁ ଏଠାରେ ଗର୍ଭର ଏହି ଅଂଶକୁ ଅପସାରଣ କରିବାକୁ ଚାହୁଁଛି ସେହି ଉଦ୍ଦେଶ୍ୟ ପାଇଁ ପୁନର୍ବାର ଟ୍ରିମ୍ ଏନଟିଜ୍ ପା ଟ୍ରିମ୍ ମୁଁ ଏବେ କିଛି ମୁଁ ଫରାଇ ନାହିଁ ମୁଁ ବାମ ବଟନରେ କ୍ଲିକ୍ କରିବାକୁ ଯାଉଛି ତାହା ଧରି ରଖନ୍ତୁ ଓ ସେହି ଧାଡ଼ି ଉପରେ ମୁଭ୍ କରାନ୍ତୁ ଆପଣ ଆପଣଙ୍କର ମାଉସ୍ ବଟନ୍କୁ ଛାଡ଼ି ଦିଅନ୍ତୁ ଆପଣ କରିସାରିବା ପରେ ସେହି ଇଣ୍ଟରସେପ୍ଟିଭ୍ ପଏଣ୍ଟ ଯାହା ବି ହେଉ ସେହି ଅଂଶଟି ଅପସାରିତ ହେବ ସମାନ ଭାବରେ ପା ଟ୍ରିମ୍ é bem sê o desse o तल अंशको अपसारण गरेको पसंद करू। सेही धाडिर बाम बटन गरु रे सही रेखा दिगर मुमेन्ट गरा तेणु मो पाखर सही वस्तु अहि अवश्य म साधारण जियोमेट्रिकल जिनिस गठन गर्ु रेखा अपसारण गरेको चाहे म सही पार बटन पार ट्रिम बटन व्यवहार गरिपारि यहाँ भागको अपसारण प्रकृतले अन्य उप ड्राभरि किक पर्वर्ती काशले आमे सलिड अर्थले उपलब्ध अधिक बिकल्प विषयले जाँदा आपणु धन्यवाद